ନିଜ ପୁଅକୁ କଚାଡ଼ି ମାରିଲା ବାପା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ବରଗୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚେରେଙ୍ଗା ଝାଞ୍ଜ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭିନବ ଘଟଣା। ନିଜ ପୁଅକୁ କଚାଡ଼ି ମାରିଛି ବାପା। ପ୍ରାପ୍ତ ସୂଚନା ଅନୁଯାୟୀ ଚେରେଙ୍ଗା ଝାଞ୍ଜ ଗ୍ରାମର ହେମନ୍ତ ମୃତ ପିତା ମାଲୁ ହୁଏ ଗତ ରାତ୍ରି ଅତ୍ୟଧିକ ମାତ୍ରାରେ ମଦ ପିଇ ଘରକୁ ଆସିଥିଲେ। କୌଣସି କାରଣବଶତଃ ପାଟିତୁଣ୍ଡ ହେବା ସହ ଅତ୍ୟଧିକ ରାଗିଯାଇ ନିଜ ପାଞ୍ଚ ମାସର ପୁଅକୁ ତଳେ ପଚାଡ଼ି ଦେଇଥିଲା। ତାଙ୍କ ଘର ଲୋକେ ସଙ୍ଗେ ସଙ୍ଗେ ପୁଅକୁ ବ୍ରହ୍ମପୁର ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ନେଉଥିବା ସମୟରେ ରାସ୍ତାରେ କଳ ଶିଶୁର ଜୀବନ ଚାଲିଯାଇଥିଲା। ବର୍ତ୍ତମାନ ସମୟରେ ହେମନ୍ତକୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି ପାଇକମାଳ ପୋଲିସ ବୋଲି ସୂଚନା ଦେଇଛନ୍ତି ପାଇକମାଳ ଥାନା ଅଧିକାରୀ ସୁଶାନ୍ତ ବରମହୀ। We'll be right back।